କେନ୍ଦ୍ରାପଡ଼ା ବ୍ଲକର ଗାଙ୍ଗପଡ଼ା ପଞ୍ଚାୟତର ଦୋବନ୍ଧା ଗ୍ରାମର 11 ନମ୍ବର ୱାର୍ଡରେ ଥିବା ଦଳିତ ସାହିର ଟ୍ୟୁବୱେଲ୍ଟି ଦୀର୍ଘ 3 ମାସ ହେବ ଖରାପ ହୋଇଯାଇଛି। ଫଳରେ ମାତ୍ର 20 ମିଟର ଦୂର ପାଳସିଂହ ପଞ୍ଚାୟତ ବୋଳପଡ଼ାର ଟ୍ୟୁବୱେଲ୍ରୁ ପାଣି ପିଇବା ପାଇଁ ନେଇ ଦଳିତ ସାହିର ମହିଳା ଚଳୁଥିଲେ। ଗାଙ୍ଗପଡ଼ା ପଞ୍ଚାୟତର ଦୋବନ୍ଧା ଗାଁ ଓ ପିଳାସିଂହ ପଞ୍ଚାୟତର ବୋଳପଡ଼ା ଗାଁ ଲାଗିକି ରହିଛି। ପଡ଼ୋଶୀ ଭଳିଆ ସବୁବେଳେ ଚଳି ଆସୁଛନ୍ତି। 3 ଦିନ ହେବ ଦୋବନ୍ଧା ଦଳିତ ସାହିର ଲୋକଙ୍କୁ ବୋଳପଡ଼ା ଟ୍ୟୁବୱେଲ୍ରୁ ପାଣି ପିଇବାକୁ ନ ଦେଇ ତାଲା ପକାଇ ଅବରୋଧ କରିଛି ଜଣେ ବ୍ୟକ୍ତି। ଟ୍ୟୁବୱେଲ୍ରେ ତାଲା ପଡ଼ିବାରୁ 3 ଦିନ ହେବ କେନାଲ ପାଣିକୁ ସିଝାଇ ପିଉଛନ୍ତି 40ରୁ ଉର୍ଦ୍ଧ୍ୱ ଦଳିତ ପରିବାର। ଦୋବନ୍ଧାରୁ କିଛି ଲୋକ ଏ ବିଷୟରେ ପଳସିଂହ ସରପଞ୍ଚଙ୍କୁ ଜଣାଇବା ପରେ ସରପଞ୍ଚ ଦେବେନ୍ଦ୍ର ପରିଡ଼ା କହିଥିଲେ, ମୁଁ ଜାଣିନି, ୱାର୍ଡ ମେମ୍ବରକୁ ପଠାଇ ବୁଝିଛି। ହେଲେ ଏହି ଟ୍ୟୁବୱେଲ୍ ତାଲା ପଡ଼ିବା କଥା ଗାଙ୍ଗପଡ଼ା ସରପଞ୍ଚ ଅଶ୍ୱିନୀ କୁମାର ପାତ୍ରଙ୍କୁ ପଚାରିବାରୁ ସେ କହିଥିଲେ କି, ମୁଁ କାଲିଠୁ ପଳସିଂହ ସରପଞ୍ଚ ଏ ବିଷୟରେ ଅବଗତ କରାଇଛି, ସେ କିନ୍ତୁ ଏପର୍ଯ୍ୟନ୍ତ ବୁଝିନାହାନ୍ତି। ହେଲେ ଏଠି ଆଜ୍ଞା ପ୍ରଶ୍ନ ଉଠୁଛି, ସରକାରଙ୍କ ତରଫରୁ ହୋଇଥିବା ଟ୍ୟୁବୱେଲ୍ର ପାଣି ବ୍ୟବହାର ପାଇଁ ନିର୍ଦ୍ଦିଷ୍ଟ ପଞ୍ଚାୟତ ପାଇଁ ନିୟମ ରହିଛି କି? ଯଦି ନାହିଁ, ତାହେଲେ ଶିକ୍ଷକତା କରୁଥିବା ଶିକ୍ଷକ ଜଣକର ସର୍ବସାଧାରଣଙ୍କ ପାଇଁ ଟ୍ୟୁବୱେଲ୍କୁ ତାଲା ପକାଇ ବନ୍ଦ କରିବାର ସାହସ କେଉଁଠୁ ଆସିଲା? ଓହୋ, ଏ ତାହେଲେ ବିଜେଡି ପ୍ରେମ, ସେଥିପାଇଁ ବୋଧେ ଟ୍ୟୁବୱେଲ୍ରେ ତାଲା ପକାଇବା ଭଳିଆ ସାଂଘାତିକ ଘଟଣା ଘଟାଇଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ସରକାରୀ ଶିକ୍ଷକଙ୍କୁ। ଏବେ ଦେଖିବାକୁ ବାକି ରହିଲା ଏ ଘଟଣା ପରେ ଶିକ୍ଷକଙ୍କୁ ଶିକ୍ଷା ଦେବା ପାଇଁ ବ୍ଲକ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। ଆଜ୍ଞା, ମୋ ନାଁ ଲିନତି ମଲ୍ଲିକ, ଆମ ଘର ଦୋବନ୍ଧା। କ'ଣ ଅସୁବିଧା? ଗ୍ରାମ ପଞ୍ଚାୟତର କ'ଣ ହେଇଛି? ଆମର ପାଣିର ଅସୁବିଧା ହେଉଛି ଆଉ। ମାନେ କ'ଣ ଅସୁବିଧା? ମାନେ କ'ଣ? ମାନେ ଆମର ଗତ 3-4 ମାସ ହେଲା ଆମ ଟ୍ୟୁବୱେଲ୍ ଖରାପ ଅଛି, ସେଇଥିଲାଗି ଆମେ ଆସିକି ଏ ପଳସିଂହ ପଞ୍ଚାୟତରୁ ପାଣି ନେଉଛୁ। ପାଣି ନେଉଛୁ ତ ଅସୁବିଧା କ'ଣ? ନେଲା ବେଳକୁ ନିର୍ମଳ ବେହେରା, ସିଏ ଗଭର୍ଣ୍ଣମେଣ୍ଟର ଚାକିରି କରିଛି, ମାଷ୍ଟର ହେଇଛି, ହେଲେ ବି ତାର ସେତିକି ଜ୍ଞାନ ନାହିଁ। ଯଦି ଜଣେ ପାଣିରେ ଆମର ଅସୁବିଧା ହେଉଛି 40 ଘର, ତାର ସେତିକି ବି ଜ୍ଞାନ ନାହିଁ, ହିତ ଏତେ ଜ୍ଞାନ ଯେ ଆମକୁ ପାଣି ବନ୍ଦ କରିଛି, ଫେରେ ଆମେ କେମିତି କାରବାର କରିବୁ? ଏବେ ପିଉଛନ୍ତି ପାଣି ଆଣି କେଉଁଠୁ ପିଉନୁ? ଆମକୁ ଟିକେ କଷ୍ଟ ହେଉଛି, ଆମେ ଏଉଠୁ ହାଫ୍ କିଲୋମିଟର ହେବ କି ଜରୁରୁ ଯାଇକି ପାଣି ଆଣିକି ଆମେ ପିଉଛୁ। 3 ଦିନ ହେଲା ଆମେ ଏମିତି ପାଣିରେ ବହୁତ ଅସୁବିଧା, ଗାଧୋଇ ପାଧୋଇ ବି ପାରୁନୁ, ଯେତିକି ଘରେ ଯେତିକି ଷ୍ଟକ୍ ଥିଲା ସେଥିରେ ଆମେ ଚଳୁଛୁ। ସରପଞ୍ଚକୁ ଜଣେଇଥିଲେ? ଆଜ୍ଞା, ଆମ ସରପଞ୍ଚ ଜଣେଇଥିଲୁ, ଆମ ସରପଞ୍ଚ କହିଲେ ବ୍ଲକରୁ ଡକେଇବୁ, ବ୍ଲକରେ ବି ସେମିତି ଲୋକ ନାହାନ୍ତି କହିଲେ, ହେଲେ ଆମେ ଯିବୁ। ତାପରେ ଆମେ ତାଙ୍କ ପଞ୍ଚାୟତର ସରପଞ୍ଚକୁ ବି ଜଣେଇଥିଲୁ, ସେ ସରପଞ୍ଚ କହୁଛନ୍ତି ହଁ ଆମେ ଯାଉଛୁ, ତାଲାଟା ଭାଙ୍ଗୁଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି, ତାଲା ହିଁ ପଡ଼ିକି ରହିଛି। ଦାବି କ'ଣ ରଖିବେ? କ'ଣ ଦାବି ରଖିବୁ? ଆମକୁ କେମିତି ପାଣିର ସୁବିଧା ଦିଆହେବ ସେଇଟା ସରକାର ବୁଝିବେ ଟିକେ ଆଉ। ପରିଚୟ ପ୍ରଦାନ କରିବେ? ମୁଁ ଅଶ୍ୱିନୀ କୁମାର ପାତ୍ର, ସରପଞ୍ଚ ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ। ଆଜ୍ଞା, ଏବେ ଦେଖାଗଲା ଆପଣଙ୍କ ଗ୍ରାମର ଗ୍ରାମ ପଞ୍ଚାୟତର ଏକ ରାଜସ୍ୱର ଗ୍ରାମର କିଛି ଲୋକଙ୍କର ପାନୀୟ ଜଳର ଅବ୍ୟବସ୍ଥା, ଟ୍ୟୁବୱେଲ୍ ଯେଉଁ ଅଛି, ଟ୍ୟୁବୱେଲ୍ ଖରାପ ଥିଲାବେଳେ ସେମାନେ ଯାଇକି ପଳସିଂହା ପଞ୍ଚାୟତ ସ୍ଥିତ ଏକ ଟ୍ୟୁବୱେଲ୍ରୁ ପାଣି ଆଣୁଥିଲେ। ଏବେ ଦେଖାଯାଉଛି ଦୀର୍ଘ 3 ଦିନ ହେଲା ଟ୍ୟୁବୱେଲ୍ରେ ତାଲା ପଡ଼ିଛି, ଏ ବାବଦରେ ଆପଣ ମତ କ'ଣ ରଖିବେ? ମୁଁ ରଖିଲି ଆମ ପଞ୍ଚାୟତରେ ଯେଉଁ ଦୋବନ୍ଧା ରାଜସ୍ୱ ଗ୍ରାମର ମଳିକ ହରିଜତି ସାହି ମଳିକ ସାହିରେ ଯେଉଁ ଟ୍ୟୁବୱେଲ୍ଟି ଥିଲା ସେଇଟା ଜଳସ୍ତର କମିଯାଇଥିବାରୁ ପାଣି ବାହାରୁନି। ବହୁତ ପ୍ରକାର ଆମେ ଚେଷ୍ଟା ଚାଲିଛି, ଆମ ପଞ୍ଚାୟତ ତରଫରୁ ଆମ ଏସିଏମ୍ ଯାଇଛନ୍ତି, ପ୍ଲସ୍ ଆମ ବ୍ଲକ ତରଫରୁ ଯେଇ ଆଡୋଲେସେସ୍ ସେମାନେ ବି ଷ୍ଟାଫ୍ ପଠାଇଛନ୍ତି। ସେ ଟ୍ୟୁବୱେଲ୍ ଯେହେତୁ ଖରାପ ହୋଇଯାଇଛି, ଜଳ କଷ୍ଟ ରକ୍ଷା ପାଇବା ପାଇଁ ପଡ଼ୋଶୀ ପଡ଼ୋଶୀଙ୍କ ପଞ୍ଚାୟତର ଏକ ବେହେରା ସାହିରେ ଥିବା ଟ୍ୟୁବୱେଲ୍ରୁ ଆମର ମଳିକ ସାହିର ଅଧିବାସୀମାନେ ପାଣି ଆଣନ୍ତି, କିନ୍ତୁ ମୋ ପାଖକୁ ଗତକାଲି ଖବର ଆସିଲା ଯେ ସେ ଟ୍ୟୁବୱେଲ୍ରେ ତାଲା ପକା ହୋଇଯାଇଛି, ପାଣିଟି କେହି କାହାକୁ ବନ୍ଦ କରିପାରନ୍ତି ନାହିଁ। ଆଜ୍ଞା, ଜଳ ଅନ୍ନଛତ୍ର ଦାନ କରିବା ବେଳେ ଜଳଛତ୍ର ଦାନ କରାଯାଉଛି, କିନ୍ତୁ ଏଇଟା ଭାରି ଦୁଃଖ ପରିତାପର ବିଷୟ। ତେବେ ଏ ବାବଦରେ ଆପଣ ପଳସିଂହା ପଞ୍ଚାୟତର ସରପଞ୍ଚକୁ ଅବଗତ କରିଥିଲେ? ନିଶ୍ଚିତ ଭାବରେ ମୁଁ ଗତକାଲି ପଳସିଂହା ପଞ୍ଚାୟତ ସରପଞ୍ଚକୁ ଅବଗତ କରାଇଥିଲି, ସେ କହିଥିଲେ କିଏ ରାଗର ଉଷାରେ ବନ୍ଦ କରିଛନ୍ତି, ଭାଇକୁ ଖୋଲିଦେବି। ଆପଣ ସରପଞ୍ଚକୁ ଅବଗତ କଲାର 24 ଘଣ୍ଟା ବିତିଗଲା ପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଏ ବାବଦରେ ଆପଣ ମତ କ'ଣ ରଖିବେ? ଏଇଟା ବହୁତ ଦୁଃଖ ଏବଂ ପରିତାପ ବିଷୟ, ଏତେ ଏଭଳି ହୀନ ରାଜନୀତି ଏବେ କରିବା ଉଚିତ ନୁହଁ। ମୁଁ ଏ କାର୍ଯ୍ୟକୁ ଦୃଢ଼ ନିନ୍ଦା କରୁଛି, ଖୁବ୍ ଶୀଘ୍ର ଯେମିତି ସେ ତାଲା ଖୋଲାଯାଇ ଲୋକମାନେ କେମିତି ଜଳ ଅଭିଯୋଗକାରୀ ପ୍ରସଙ୍ଗ ଉଠାଉଛନ୍ତି ଯେ ଶିକ୍ଷକ ତାଲା ପକାଇଲେ ଟ୍ୟୁବୱେଲ୍ରେ, ଏ ବାବଦରେ କ'ଣ ମତ ରଖିବେ? ଏଇଟା ଠିକ୍ କଥା ନୁହଁ, ଜଣେ ଶିକ୍ଷକ ତାଲା ପକାଇବାଟା ଠିକ୍ କଥା ନୁହଁ, ମୁଁ ବି ଶୁଣିବାକୁ ପାଉଛି ଜଣେ ଶିକ୍ଷକ ସରକାରୀ ଶିକ୍ଷକ ପରେ। ତେବେ ଏବେ ଆମେ ପଳସିଂହା ପଞ୍ଚାୟତର ସରପଞ୍ଚ ସହିତ ଯୋଗାଯୋଗ କରିବାରୁ ସେ କହୁଛନ୍ତି ମୁଁ ଏବେ ଖବର ପାଇଲି, କିନ୍ତୁ ଏବେ ମୁଁ ୱାର୍ଡ ମେମ୍ବରକୁ କହୁଛି ଯେ ସେ ତାଲା ଖୋଲିବେ। ଆପଣ କହୁଛନ୍ତି ମୁଁ ଗତକାଲି ଖବର ଦେଲିଣି, ମୁଁ ପ୍ରମାଣ ରଖିଛି ଗତକାଲି, ସେ ବି ନିଜେ ସ୍ୱୀକାର କରିଛନ୍ତି ଆମର ଗାଁର ଆମର ଜଣେ ସାର। ତେବେ ଏଠି ପ୍ରଶ୍ନ ଉଠୁଛି, ଜନସାଧାରଣ ପାଣି ପାଇବେ କେବେ? ଯେତେ ଶୀଘ୍ର ମୁଁ ଭାବୁଛି ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ,
ଏବେବି ସତ କରାଯାଉ ମୁଁ ଏଟାକୁ ଦାବି କରୁଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଥରଙ୍କ ରିପୋର୍ଟ ସକାଳ ଖବର।